अगर आप इस वीडियो को हिंदी वर्सन में देखना चाहते हैं तो डिस्क्रिप्शन में मेरा लिंक दे दिया गया है, आप डिस्क्रिप्शन को जाके हिंदी में यह देख सकते हो। ओके तो ठीक है, चलंतु हमें अभी स्टार्ट करिए। जय जगन्नाथ। मु कार्तिक ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ କେଏନ୍ଟି କ୍ରିଏସନ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଆମୱେରେ ଯେଉଁ ଡିଷ୍ଟର୍ବ ତା'ର ଡେମନଷ୍ଟ୍ରେସନ୍ ଆମେ ଦେଖିବା। ଡାଇରେକ୍ଟ ଆମେ ଯିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଡେମୋ ଦେଖାଇବା ପୂର୍ବରୁ ମୁଁ ପ୍ରଥମେ ଡିଷ୍ଟର୍ବ ବିଷୟରେ କିଛି କହିବା ପାଇଁ ଚାହିଁବି। ଆକ୍ଚୁଆଲି ଆମେ ଯେଉଁ ଡିଷ୍ଟର୍ବ ଆମେ ୟୁଜ୍ କରୁଛେ, ଆମେ ଯେଉଁ ବାସନ ଆମେ ୟୁଜ୍ କରୁଛେ, ବାସନ ମାନେ ବାକୁ ଆମେ ସଫା କରୁଛେ, ବାସନ ଆମେ ଗୋଟେ ବାର୍ ଅଛି ଆଉ ଗୋଟେ ଲିକୁଇଡ୍ ଅଛି। ବାର୍ରେ କ'ଣ ହୁଏ ନା, ବାର୍ରେ ଯେଉଁ ସେଥିରେ ଯେଉଁ କେମିକାଲ୍ସ ଥାଏ, ସେଥିରେ ଯେଉଁ ଡଷ୍ଟ ପାର୍ଟିକଲ୍ସ ଥାଏ, ସେଇଟା ଅଧିକା ଲାଗିକି ରହିଥାଏ। ସେଥିପାଇଁ ଆମେ ଲିକୁଇଡ୍ ଡିଶ୍ ୱାଶ୍ ୟୁଜ୍ କରିବା ଭଲ। ବଟ୍ ଯେଉଁ ଲିକୁଇଡ୍ ଡିଶ୍ ୱାଶ୍ ୟୁଜ୍ କରିବା, କେଉଁ ଡିଶ୍ ୱାଶ୍ ୟୁଜ୍ କରିବା, ମୁଁ ଏବେ ଗୋଟିଏ ଡିଶ୍ ୱାଶ୍ ବିଷୟରେ କିଛି ବର୍ଣ୍ଣନା କରିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆମୱେର ଡିଶ୍ ୱାଶ୍। ଆମୱେ ଡିଶ୍ ୱାଶ୍ ଏଇଟା ହେଉଛି ବାଇକ୍ୱେଷ୍ଟ ଫର୍ମୁଲାରେ ତିଆରି ହେଇଛି ଆଉ ଏଇଟା ହାଇଲି କନ୍ସେନ୍ଟ୍ରେଟେଡ୍ ପ୍ରଡ଼କ୍ଟ। କେବେ କେବେ ମନ ଭିତରକୁ ଆସେ ଯେ ଆମୱେ ପ୍ରଡ଼କ୍ଟ ବହୁତ କଷ୍ଟଲି, ଆମେ ସେଇଟା ଆଗକୁ ଦେଖିବା ଏକ୍ଜାକ୍ଟଲି ଆମୱେ ପ୍ରଡ଼କ୍ଟ ସେତେ କଷ୍ଟଲି ନୁହଁ। କାରଣ ଇଏ ଦେଖନ୍ତୁ, ଏଇଠି ଲେଖାଯାଇଛି, ଏଇଠି ଆପଣ ଭଲ ଭାବେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଇଏ ମୋର ଦେନ୍ 800 ml ଡାଇଲ୍ୟୁସନ୍ ବଟଲ୍ ହେବ। ତା'ମାନେ ଇଏ ଯେଉଁ ଗୋଟେ ଲିଟର ଆମୱେର ଯେଉଁ ଡିଶ୍ ୱାଶ୍, ଏଇଟା 800 500 ml ବଟଲ୍ ହୋଇପାରିବ। ତା'ମାନେ ଆର କଷ୍ଟ କେତେ ଅଛି ଦେଖନ୍ତୁ, ଆର କଷ୍ଟ ଅଛି 645। 645 ଗୋଟେ ଲିଟରକୁ, ବଟ୍ ଇଏ 8ଟା ହୋଇପାରିବ ମାନେ ଆମେ କେତେ 4 ଲିଟର ହିସାବ କରିବା, ତ 4 ଲିଟରକୁ ଇଏ ହେଇଯାଉଛି କେତେ, ପାଖାପାଖି 140-155 ଆଉ 160। ତ 160 ରୁପିଜ୍ 1 ଲିଟର, 1 ଲିଟରକୁ 160। ତ ମାର୍କେଟରେ ଆପଣ ଦେଖିପାରିବେ ଏକ୍ଜାକ୍ଟଲି ତା'ର କଷ୍ଟ କେତେ। ତ ଏବେ ଆମେ ଦେଖିବା ଆର ଆକ୍ଚୁଆଲି ଆର କ୍ୱାଲିଟି କ'ଣ, ଆର ଆକ୍ଚୁଆଲି ମାନେ ଡେମନଷ୍ଟ୍ରେସନ୍ ଦେଖିଲେ ଆପଣ ଭଲ ଭାବେ ଜାଣିପାରିବେ। ଏବେ ମୁଁ ଆପଣଙ୍କୁ ଡେମନଷ୍ଟ୍ରେସନ୍ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଦୁଇଟା ଗ୍ଲାସ୍ରେ ମୁଁ କିଛି କିଛି ପାଣି ରଖୁଛି। ଏ ଦୁଇଟା ଯେଉଁ ଚାମଚ ରଖିଛି, ଏ ଦୁଇଟା ଚାମଚରେ ମୁଁ ବର୍ତ୍ତମାନ ଏ ଦୁଇଟା ଚାମଚରେ ଦେଖନ୍ତୁ, ମୁଁ ଦୁଇଟା ଚାମଚରେ ମୁଁ ସୋରିଷ ତେଲ ନେଉଛି। ଯେଉଁ ସୋରିଷ ତେଲ କାହିଁକି ନେଉଛି ନା, ଏଇଟା ଟିକିଏ ମୋଟା ତେଲଟା, ଟିକିଏ ଚିକିଟା କ'ଣ ରହିବ। ତ ସାଧାରଣତଃ ଆମେ ଯେଉଁ ବାସନ ମାଜୁ, ଆମେ ଏ ତେଲଟା କେତେ ସହଜରେ ପଳେଇଯାଏ ସେଥିପାଇଁ ଆମେ ବାସନ ମାଜୁ। ମୁଁ ଏଥିରେ ଟିକିଏ ନେଲି ତେଲ, ସରି ଅଧିକା ପଡ଼ିଗଲା, ଅଧିକା ହେଇଗଲା। ତ ମୁଁ ଏଥିରେ ତେଲ ନେଲି, ଆପଣମାନେ ଦେଖିପାରୁଥିବେ ମୁଁ ଦୁଇଟାରେ ତେଲ ନେଇଛି, ଏଠି ତେଲ ଦୁଇଟାରେ ନେଇଛି ଦେଖୁଥିବେ। ଦୁଇଟା ତେଲରେ ମୁଁ ଦୁଇଟା ଚାମଚରେ ମୁଁ ସୋରିଷ ତେଲ ନେବି, ଏଥିରେ ଗୋଟେ ଚାମଚରେ ମୁଁ ଡିଷ୍ଟର୍ବ ନେବି। ମୁଁ ଯେଉଁ ଡିଷ୍ଟର୍ବ ନେବି, ଯେଉଁଟା ମୁଁ ଯେଉଁଟା କହୁଥିଲି, ଏଇଟା ମୁଁ ବନେଇକି ରଖିଛି ଅଲରେଡ଼ି। ଏହାର ଯେଉଁ ମେଜରମେଣ୍ଟ ଆପଣ ଦେଖିନିଅନ୍ତୁ, ଏତେ ପର୍ଯ୍ୟନ୍ତ ଖାଲି ପାଣି ନେବେ, ଏତେ ପର୍ଯ୍ୟନ୍ତ ଖାଲି ପାଣି ଆଉ ଏଉଠି ଏତିକି ଆପଣଙ୍କର ଡିଷ୍ଟର୍ବ, ଆମର ଏଥିରୁ ଯେଉଁ ଡିଷ୍ଟର୍ବ ଅଛି ସେଇଟା ମିଶେଇବେ, ମିଶେଇକି ଏଟାକୁ ଡାଇଲ୍ୟୁସନ୍ କରିବେ। ମୁଁ ଅଲରେଡ଼ି କରିକି ରଖିଛି, ଆପଣମାନେ ନିଜେ ଘରେ କରି ରଖିପାରିବେ। ତ ସେଇଥିରୁ ମୁଁ ବର୍ତ୍ତମାନ କ'ଣ କଲି ନା, ଏଇଥିରେ ଟିକିଏ ନେଲି, ମୁଁ ଏଇଥିରେ ଯେଉଁଟା ଅଧିକା ତେଲ ଅଛି ସେଇଥିରେ ନେଉଛି ଆପଣଙ୍କ ଇଏ ପାଇଁ, ମୁଁ ଏଟା ନେଲି ଆଉ ଏଥିରେ ମୁଁ ଆଉ ଗୋଟେ ଏକ୍ସ ବ୍ରାଣ୍ଡର, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, ମୁଁ ଏଥିରେ ଟିକିଏ ନେଲି। ନେଲା ପରେ ମୁଁ ତାକୁ ସଫା କରିବି, ତ ମୁଁ ଏଟାକୁ ସଫା କରିବି ହାତରେ, ଆପଣ ଦେଖିପାରୁଥିବେ ପୁରା ସ୍ପଷ୍ଟ ଭାବେ। ମୁଁ ଏଟାକୁ ଆଉ ଗୋଟେ ଆଙ୍ଗୁଳିରେ ୟୁଜ୍ କରିକି ଏଟାକୁ ମୁଁ ସଫା କରୁଛି। ତାପରେ ମୁଁ ତାକୁ କ'ଣ କରୁଛି
ଦେଖନ୍ତୁ ଏଇଟା କୋଉ ଏଇଟା ହେଉଛି ଆମର ଆମୁଏର, ଏଇଟା ଗୋଟେ ହେଲା, ଦେଖନ୍ତୁ ଏଇଟା ହେଲା ଆମୁଏର, ଏଇଟା ହେଲା ଆପଣ ଏକ୍ସ ବ୍ରାଣ୍ଡର, ଏଇଟାକୁ ପକାଇବେ ଆପଣ ଭଲ ଭାବେ ଏଠୁ ଦେଖିପାରୁଥିବେ। ଏବେ ମୁଁ କ'ଣ କରିବି ଆପଣ ଦେଖିପାରୁଥିବେ, ମୁଁ ଏଇଟାକୁ ଓଳେଇଲି, ଓଳେଇକି ଏବେ ଦେଖନ୍ତୁ ଆପଣମାନେ ନିଜେ ଦେଖନ୍ତୁ ଏକ୍ସ ବ୍ରାଣ୍ଡରେ କିଛି ଛାଡ଼ିନି, ଯେମିତି ସେମିତି, କିନ୍ତୁ ଆମୁଏରେ ଦେଖନ୍ତୁ ଏ ଛାଡ଼ିଯାଇଛି ପୁରା ସମ୍ପୂର୍ଣ୍ଣ, ଏଇଟା ସମ୍ପୂର୍ଣ୍ଣ ଛାଡ଼ିଯାଇଛି। ଆପଣ ଭାବୁଥିବେ କାଳେ ମୁଁ ଜୋରସେ ଟିକେ ଟେକ୍ନିକ୍ ୟୁଜ୍ କରିଛି, ନାହିଁ ଟିକେ ଏମିତି ଦେଖୁଛି, ତାପରେ ବି ଦେଖନ୍ତୁ ଯେତେ ଆପଣଙ୍କର ତା ମାନେ କ'ଣ ନା ଇ ଆମେ ଏ ଆମୁଏର ଯଦି ଡିଷ୍ଟର୍ବ ଆମେ ସଫା କରିବା ତାହେଲେ ଆମକୁ କମ୍ ସମୟ ଆଉ କମ୍ ପାଣି ଖର୍ଚ୍ଚ ହେବ ଆଉ ପୁରା କ୍ଲିୟର ପରିଷ୍କାର ହୋଇଯିବ। କିନ୍ତୁ ଆମେ ଏହାକୁ ଯଦି ଆମେ ଏକ୍ସ ବ୍ରାଣ୍ଡରେ ନେଉଛେ ତାହେଲେ ଇଏ ସେମିତି ରହୁଛି, ଅର୍ଥାତ୍ ଏଠି ବି ଆମକୁ ହାତ ପୁଣି ଲଗାଇବାକୁ ପଡ଼ିବ। ଏଠି ଆମେ ହାତ ଲଗାଇବା 4-5 ଥର ଏମିତି ଲଗାଇଲେ ତାପରେ ବି ରହୁଛି ଡଷ୍ଟ, ଆପଣମାନେ ନିଜେ ଦେଖିପାରୁଥିବେ ଆପଣଙ୍କର ଯେଉଁ ବାସନ ଅଛି, ବାସନ ଯେଉଁ ଗୋଟେ କଳା କପଡ଼ାରେ ଯଦି ଶୁଖିଲା କଳା କପଡ଼ା ପୋଛି ଆଣିବେ ସେଥିରେ ବି ଆପଣ ଦେଖିପାରିବେ ଡଷ୍ଟ। ଏବେ ସବୁଠୁ ମେଜର୍ କଥା ଆପଣ ଦେଖନ୍ତୁ, ଦୁଇଟା ଯାକ କାଚ ଗ୍ଲାସ୍ରେ ଯେଉଁ ପାଣି ନିଆଯାଇଥିଲା ପରିଷ୍କାର ପାଣି, କିନ୍ତୁ ଏଇଟା ଦେଖନ୍ତୁ ଗୁଳିଆ ଦେଖାଯାଉଛି, ଏଇଥିରେ କିଛି ଡଷ୍ଟ ପାର୍ଟିକଲ୍ସ ଅଧିକା ରହିଛି, ଏଥିରେ କିଛି ନାହିଁ। ଅର୍ଥାତ୍ ଏଇ ଯେଉଁ ଡଷ୍ଟ ପାର୍ଟିକଲ୍ସ ଗୁଡ଼ାକ, ଏଇଗୁଡ଼ାକ କ'ଣ ହୁଏ ନା ଆମେ ଯେଉଁ ବାସନ ମାଜୁ ବାସନରେ ଲାଗିକି ଥାଏ, ସେଇଟା ଆମ ପେଟ ଭିତରକୁ ପଳାଇଯାଏ, ସେଇଟା ଆମ ପେଟ ଭିତରକୁ ପଳାଇଗଲେ ବିଭିନ୍ନ ପ୍ରକାର ଆମକୁ ମାନେ ଇଣ୍ଟେଷ୍ଟିନାଲ୍ ଡିଜିଜ୍, ପେଟ ଜାତୀୟ ରୋଗ ଆମକୁ ହୁଏ, ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗ ବି ଦରକାର ପଡ଼େ, ଆମକୁ ଡିଷ୍ଟର୍ବ ଯୋଗୁଁ ହେଉଛି। ଏକଥା ଆମେ ଆଗରୁ ଜାଣିପାରୁନଥିଲୁ, ଏବେ ଆମେ ନିଜେ ପରୀକ୍ଷା କରିକି ଦେଖିପାରୁଛେ। ଏବେ ଆପଣ ଡିସିସନ୍ ନେଇପାରିବେ ଯେ କେଉଁଟା ୟୁଜ୍ କରିବା ବେଷ୍ଟ ହେବ ଆପଣଙ୍କ ଦେହ ପାଇଁ, ମୁଁ ରେକମେଣ୍ଡ କରୁଛି ବୋଲିକି ନାହିଁ, ଆପଣ ନିଜେ ଚଏସ୍ କରିପାରିବେ ତାକୁ କେଉଁଟା ୟୁଜ୍ କରିବେ। ଓକେ, ତ ଯଦି ଆପଣ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଆପଣଙ୍କର ସବୁ ପ୍ରଡ଼କ୍ଟର ନଲେଜ୍ ନେବା ପାଇଁ ଚାହୁଁଛନ୍ତି, ନଲେଜ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଆମର କେ ଏନ୍ ଟି କ୍ରିଏସନାଲ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ନୂଆ ନୂଆ ପ୍ରଡ଼କ୍ଟ ଉପରେ ନୂଆ ନୂଆ କିଛି ତଥ୍ୟ ଦେବି, କିଛି ଆପଣଙ୍କର ଡେମନଷ୍ଟ୍ରେସନ୍ ଏମିତି କିଛି ଜାଣକାରୀ ଆପଣଙ୍କୁ ଦେବି, ତେଣୁ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ, ତାକୁ ଆପଣ ଆରାମସେ ଆପଣ ଦେଖିପାରିବେ, ଆପଣଙ୍କର ବିଜନେସ୍ ବି ଗ୍ରୋ କରିବ, ଆପଣଙ୍କ ପ୍ରଡ଼କ୍ଟ ବି ଆପଣ ଆରାମସେ ୟୁଜ୍ କରିପାରିବେ। ତ ମୁଁ ଏମିତି ବି କହୁଛି ଯେ ମୁଁ ଜଣେ ନିଜେ ଡକ୍ଟର ଏବଂ ନ୍ୟୁଟ୍ରିନିଷ୍ଟ ମଧ୍ୟ। ତ ଓକେ, ଥ୍ୟାଙ୍କ ୟୁ।